କଟକ ଜିଲ୍ଲା ସୁନ୍ଦରଗ୍ରାମ ବିଦ୍ୟାବିହାର ସ୍ଥିତ ଦଧିଚି ଶିକ୍ଷାନୁଷ୍ଠାନ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ହାସଲ କରିସାରିଥିବା ବେଳେ ଏବେ ଆଉ ଏକ ସଫଳତା ହାସଲ କରିଛି। ଅନୁଷ୍ଠାନର ଜଣେ ଛାତ୍ର ଓ ଜଣେ ଛାତ୍ରୀ ବି ଜାତୀୟ ସ୍ତରରେ ସ୍ୱର୍ଣ୍ଣପଦକ ହାସଲ କରିବାରେ ସକ୍ଷମ ହୋଇଛନ୍ତି। CBSE ଜାତୀୟ ସନ୍ତରଣ ପ୍ରତିଯୋଗିତାରେ ଅନୁଷ୍ଠାନ ସପ୍ତମ ଶ୍ରେଣୀ ଛାତ୍ରୀ ଭୌମିକ ଧାନବୀ ଏବଂ ନବମ ଶ୍ରେଣୀର ଛାତ୍ର ସପ୍ତକ ମଣ୍ଡଲ ସ୍ୱର୍ଣ୍ଣପଦକ ବିଜୟ ହୋଇଛନ୍ତି। ନିଜର ପ୍ରଚେଷ୍ଟା ଏବଂ ଅଧ୍ୟବସାୟ ବଳରେ ଓ ନିଜର ପ୍ରଶିକ୍ଷକଙ୍କ ପ୍ରେରଣା ବଳରେ ସେମାନେ ଏହା ଅର୍ଜନ କରିଥିବା କହିଛନ୍ତି। ଏହି ଅବସରରେ ଦଧିଚି ଶିକ୍ଷାନୁଷ୍ଠାନ ସମୂହର ପ୍ରତିଷ୍ଠାତା ଡକ୍ଟର ମନୋଜ କୁମାର ଦାସ ଏବଂ ମ୍ୟାନେଜିଂ ଟ୍ରଷ୍ଟି ବବିତା ଦାସ ଏପରି ସଫଳତା ପାଇଁ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ ଅନୁଷ୍ଠାନରେ ଖୁସିର ମାହୋଲ ଖେଳିବା ସହିତ ସମଗ୍ର ଦଧିଚି ଶିକ୍ଷାନୁଷ୍ଠାନ ତରଫରୁ ଉଭୟ କୃତିଙ୍କୁ ସ୍ୱାଗତ ଓ ସମ୍ବୋଧିତ କରାଯାଇଛି। ଟୁଡେ ୱାନ୍ ଅଫ୍ ଦ ପ୍ରାଉଡ୍ ମୋମେଣ୍ଟ ଫର୍ ଆୱାର ସ୍କୁଲ ୱି ଗଟ୍ ଟୁ ବ୍ଲିଙ୍କିଂ ଷ୍ଟାର୍ସ ଇନ୍ ଦ ନ୍ୟାସନାଲ୍ ଲେଭେଲ୍ ଇନ୍ ଦ ଷ୍ଟେଟ୍ ଲେଭେଲ୍ ନ୍ୟାସନାଲ୍ ଲେଭେଲ୍ ଇଜ୍ ଧାନବିକ ଭୌମିକ ଆଣ୍ଡ ଇନ୍ ଷ୍ଟେଟ୍ ଲେଭେଲ୍ ଇନ୍ CBSE ବୋର୍ଡ ଦଟ୍ ଇଜ୍ ସପ୍ତକ ମଣ୍ଡଲ ସୋ ଦ ଚେୟାରମ୍ୟାନ୍ ଆଣ୍ଡ ଚେୟାରମ୍ୟାନ୍ ଦ ଏପେକ୍ସ ଅଥରିଟି ଅଫ୍ ଦିସ୍ ଦଧିଚି ଗ୍ରୁପ୍ ଅଫ୍ ଇନ୍ଷ୍ଟିଟ୍ୟୁସନ୍ ଆଇ ଲଭ୍ ଟୁ ସେୟାର ମାଇ ଅଲ୍ ଦ ବ୍ଲେସିଂ ଟୁ ଅଲ୍ ମାଇ ଡିଅର ଷ୍ଟୁଡେଣ୍ଟସ୍ ଅଫ୍ ଦଧିଚି ପବ୍ଲିକ ସ୍କୁଲ ଆଣ୍ଡ ଦ ଟିଚର ଆଣ୍ଡ ସପ୍ତକ ଆଣ୍ଡ ଭୌମିକ କୋଚେସ୍ ଆଣ୍ଡ ଦେର ପ୍ୟାରେଣ୍ଟସ୍ ବିକଜ ଅଫ୍ ଦେର ଏଫର୍ଟ୍ସ ଆଣ୍ଡ ଇଣ୍ଟରେଷ୍ଟ ଦେନ୍ ଓନ୍ଲି ଦେ ମାନେ ଗଟ୍ ସକ୍ସେସ୍ ଆଣ୍ଡ ଦେ ଗଟ୍ ମେଡ଼ଲ ସୋ ଆଇ ୱିଲ୍ ଗିଭ୍ ଥ୍ୟାଙ୍କ୍ସ ଟୁ ଦେର ପ୍ୟାରେଣ୍ଟସ୍ ଦେର କୋଚ୍ ଆଣ୍ଡ ଟୁ ଆୱାର ସ୍କୁଲ ଇଧର JSW ମେ ସ୍ୱିମିଂ କରତା କଲିଙ୍ଗ ଷ୍ଟେଡ଼ିୟମ ମେ ତୋ ଇସ ସାଲ ମେରା CBSE ଜୋନଲ ମେ ଏକ ଗୋଲ୍ଡ ଆୟା ହେ ଓର ନ୍ୟାସନାଲ ମେ ପାର୍ଟିସିପେଟ କିଆ ହଁ ଖୁସି ତୁ ଆଭି ନ୍ୟାସନାଲ ମେ ନେକ୍ସଟ ଇୟର କୋ ଟ୍ରାଇ କରୁଙ୍ଗା ନ୍ୟାସନାଲ ମେ ମେଡ଼ଲ ଲେକେ ଆନେ କେ ଲିଏ କ୍ରେଡ଼ିଟ ମେରା କୋଚ କୋ ଅର୍ ସ୍କୁଲ କୋ ଇତନା ସପୋର୍ଟ କରନେ କେ ଲିଏ ଫ୍ୟୁଚର ନ୍ୟାସନାଲ ମେ ମେଡ଼ଲ ଗୋଲ୍ଡ ମୈଁ CBSE ଷ୍ଟେଟ ମେ ତିନ ଗୋଲ୍ଡ ମେଡ଼ଲ ଅର୍ ଏକ ସିଲଭର ମେଡ଼ଲ ଲାଇଥି ଅର୍ CBSE ନ୍ୟାସନାଲ ମେ ତିନ ସିଲଭର ତିନ ଗୋଲ୍ଡ ମେଡ଼ଲ ଲାଇ ହୁଁ ମୈଁ କ୍ରେଡ଼ିଟ ଦୁଙ୍ଗି ଟିଚର୍ସ କୋ ମେରା କୋଚ କୋ ଅର୍ ମୈଁ ପ୍ୟାରେଣ୍ଟସ କୋ ଦୁଙ୍ଗି ସ୍କୁଲ କା ଟିଚର୍ସ ବହୁତ ହି ସପୋର୍ଟ କିଏ ହେ ମୁଝେ ଅର୍ କୋଚେସ କୋ ଥ୍ୟାଙ୍କ କରୁଙ୍ଗି ଅର୍ ମେରେ ପ୍ୟାରେଣ୍ଟସ କୋ ବି ଆଗେ କେ ଲିଏ ମେରା ତୋ ଫର୍ଷ୍ଟ ଗୋଲ୍ ହେ ଅଗଲେ ସାଲ ନ୍ୟାସନାଲ ମେ ଗୋଲ୍ଡ ଆନା ଜୁନିୟର ନ୍ୟାସନାଲ୍ସ ମେ ଅର୍ ଉସକେ ବାଦ ମୈଁ ଉସକେ ବାଦ କା ଗୋଲ୍ଡ ସୋଚୁଙ୍ଗି।